ଖୋର୍ଦ୍ଧା ଜିଲ୍ଲା ସାମନ୍ତରାୟପୁର ଗାଁରେ ଜଣକୁ ଦଳିଦେଲା ଦନ୍ତା। ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ବୀର ରାଓ। ଘଟଣାସ୍ଥଳରେ ଉତ୍ତେଜନା। ନିର୍ଦ୍ଧାରିତ ସମୟର 15 ମିନିଟ୍ ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ହର ହର ମହାଦେବ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ପରିବେଶ। ଆଜିଠୁ ଖେଲୋ ଇଣ୍ଡିଆ କ୍ରୀଡ଼ା କୁମ୍ଭ କଟକ ଇନ୍ଡୋର ଷ୍ଟାଡିୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱର ଖଣ୍ଡଗିରିରେ ଗାନ୍ଧି ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ରହିଛି 6ଟି ଗ୍ୟାଲେରୀ। ବିନା ଏଣ୍ଟ୍ରି ଫି'ରେ ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଦେଖିପାରିବେ ଦର୍ଶକ।